ମା ଦେଖନି ଶାଢୀଟା କେମିତି ଲାଗୁଛି? ଓହୋ, ଶାଢ଼ୀଟା ବହୁତ ଭଲ ହେଇଛି। କେତେ ଟଙ୍କା ନେଇଛି? ମାତ୍ର 5,000 ଟଙ୍କା। 5,000? ମା ଏ ବ୍ଲାଉଜ ପିସ୍ ବନେଇବା ପାଇଁ ମୁଁ ଭାବୁଥିଲି 4ଟା ବେଳେ ଯାଇକି ମାର୍କେଟରେ ଦେଇ ଆସିଥାନ୍ତି। ରଜ ଆସୁଛି ନା, ବନେଇ ସାରିଲେ ପିନ୍ଧିବି। ହଉ ନେ। ଏଇ ଶୁଣ ହଁ ହଁ ମା କୁହ, କଣ ହେଇଛି? ତୁ ବା ତୋ ବାପ ଘରକୁ ଯିବୁ କହୁଥିଲୁ। ହଁ ଯିବା। ଏଠି କାହିଁକି ବନେଇବୁ? ଛୋଟ ବଡ କରିଦେବେ। ତୋ ବାପ ଘରକୁ ଯିବୁ, ସେଇଠି ବନେଇ ଆଣିବୁ। ସେ ଭଲ ଭାବରେ ବନେଇବୁ। ହଉ ହଉ। 5,000 ଦେଇ ଶାଢ଼ୀଟାକୁ ଆଣି ମୋ ପୁଅ ପଇସା ବର୍ବାଦ କଲା। ବ୍ଲାଉଜ ତିଆରି କରିବ, ଯାଉ ତା ବାପ ଘରେ ତିଆରି କରିବ। ଏତେ ଦିନ ପାର୍ଲର ଯାଇନି, ମୋ ମୁହଁ ଅବସ୍ଥା ତ ଖରାପ ହେଇଗଲାଣି। ଚୁଟି ତ ଯାହା ହେଲାଣି, ଯାଉଛି ଟିକେ ପାର୍ଲର ଯିବି, ଟିକେ ପୁରାଟାକୁ ସାଇଜ କରିକି ମୁହଁଟା ଟିକେ ଫେସିଆଲ